ଲାଇନ୍ ଦିଅ ଯେ ଯାହାର ଗୋଟେ ଗୋଟେ ଧରିବ ଲାଇନ୍ ଯିବ। ଏ ସମୁଦୁଣି ତମେ ଆଗରୁ ଉଠ। ଏ ତାଙ୍କୁ ଲାଇନ୍ କର ହେଇବା। ଏ ସମୁଦୁଣି ଧାଡ଼ି ଯେ ଯାହାର ଗୋଟେ ନା ଧରିବ ଆଗକୁ ଯିବ। ତୋର ତାର ଆଗରେ ଯିବ କଥା ତୋର ତୋ ସ୍ତ୍ରୀର ଆଗରେ ଯିବ। ଏକଥା ବୁଲି କନା ଏପଟକୁ କଥା ଏକଥା ଆଗକୁ ନା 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 ଗୋଟେ ଲାଇନ୍ ତୁ ଆଗରେ ସେଠି ଆସନ୍ତୁ। ଏ ଆଗ ପଛ ଧାଡ଼ି ଆସ। ସିଏ ଆଉ ପଞ୍ଜା କ'ଣ ଆସିନାହାନ୍ତି ତମେ ପଳେଇ ଆଇଲ କ'ଣ ବା ଟିକେ ରହିଯାଉ ସେ ଆସନ୍ତୁ। ସେ ରହିଯାଉ ସେ ଆସନ୍ତୁ। चलो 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 चलो